ସୁପ୍ରିମ କୋର୍ଟଙ୍କ ବଡ଼ ରାୟ, ଚାଇଲ୍ଡ ପର୍ନୋଗ୍ରାଫିକୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମ କୋର୍ଟ। ଛୋଟ ପିଲାଙ୍କ ସହ ଜଡ଼ିତ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ଏବଂ ସେଭଳି ଭିଡ଼ିଓ ଡାଉନ୍ଲୋଡ୍ କରିବା ଅପରାଧ ବୋଲି କହିଛନ୍ତି ସୁପ୍ରିମ କୋର୍ଟ। ପୋକ୍ସୋ ଅଧୀନରେ ଏହା ଦଣ୍ଡନୀୟ ଅପରାଧ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ, ଜଷ୍ଟିସ୍ ଜେବି ପାର୍ଡିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ବେଞ୍ଚ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏହି ରାୟ ଦେବାବେଳେ ସୁପ୍ରିମକୋର୍ଟ ମାଡ୍ରାସ୍ ହାଇକୋର୍ଟଙ୍କ ନିଷ୍ପଭିକୁ ମଧ୍ୟ ରଦ୍ଦ କରିଦେଇଛନ୍ତି। ନିକଟରେ ମାଡ୍ରାସ୍ ହାଇକୋର୍ଟ ମୋବାଇଲ୍ ଫୋନ୍ରେ ଶିଶୁ ଅଶ୍ଳୀଳ ବିଷୟବସ୍ତୁ ରଖିଥିବା ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ଚାଲିଥିବା ମାମଲାକୁ ବାତିଲ କରିଦେଇଥିଲେ। କେବଳ ଶିଶୁ ଅଶ୍ଳୀଳତା ଡାଉନ୍ଲୋଡ୍ କରିବା ଏବଂ ଦେଖିବା ପୋକ୍ସୋ ଆକ୍ଟ ଅନୁଯାୟୀ ଅପରାଧ ନୁହେଁ ବୋଲି ଏଥିରେ ଦର୍ଶାଯାଇଥିଲା। ଅନୁରାଧା ମହାନ୍ତି, ମହିଳା ଅଧିକାର କର୍ମୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ମ୍ୟାଡାମ୍, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟକୁ? ଦେଖନ୍ତୁ, ପିଲାମାନଙ୍କର ଏଇ ଯୋଉ ଅଶ୍ଳୀଳ ଶିକ୍ଷାକୁ ଦେଖିବା ଏବଂ ଏଇଟା ଏଇଟା ଅପରାଧ ନିଶ୍ଚିତ ଭାବରେ। ଆମେ ଚାଇଲ୍ଡ ପର୍ନୋଗ୍ରାଫି ଅପରାଧ ଏଇଟା ପୋକ୍ସୋ ଆକ୍ଟ ଅଣ୍ଡରରେ ଅଛି। ଆମେ ଚାଇଲ୍ଡ ପର୍ନୋଗ୍ରାଫି ଦେଖିପାରିବା ନାହିଁ। ଆମେ ଚାଇଲ୍ଡ ପର୍ନୋଗ୍ରାଫି କରୁଥିଲେ ଆମେ ନିଶ୍ଚୟ ପୋକ୍ସୋ ଆକ୍ଟରେ ମଧ୍ୟ ବୁକ୍ ହବା। କିନ୍ତୁ ଏଭଳି ଗୋଟେ ରାୟ ଯୋଉଟା ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ରୋକ ଲଗେଇବ ପିଲାମାନଙ୍କର। ଆମର ମାନସିକତା କେମିତି, ଆଉ ଆମେ ଏଇ ଯୋଉ କାମ କରୁଛନ୍ତି ପିଲାମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ପର୍ନୋଗ୍ରାଫି ପିକ୍ଚର୍ସ ବିଭିନ୍ନ ଆଡ଼ରେ ନେଇ ବିଭିନ୍ନ ଲୋକ ତାକୁ ମଧ୍ୟ ଅପଲୋଡ୍ କରୁଛନ୍ତି, ୟୁଜ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସେମାନେ ତାଙ୍କ ପାଇଁ ଗୋଟେ ଆଇନ ଭାବରେ ଗୋଟେ ରୋକ ଲାଗିବ। କିନ୍ତୁ ପୋକ୍ସୋ ଆକ୍ଟ ଏକ ବହୁତ ଷ୍ଟ୍ରିଂଜେଣ୍ଟଲି ନିଏ ଏ ଯୋଉ ଚାଇଲ୍ଡ ପର୍ନୋଗ୍ରାଫିକୁ ଯଦି ଆମେ ୟୁଜ୍ କରୁଛେ ତାହେଲେ ପୋକ୍ସୋ ଆକ୍ଟ ଅଣ୍ଡରରେ ଆପଣ ବୁକ୍ ହେବେ ଏବଂ ଏଇଟା ଗୋଟେ ହିନିୟସ୍ କ୍ରାଇମ୍, ଆପଣ ନିଶ୍ଚିତ ଭାବରେ ଏଥିରେ ବୁକ୍ ହେବେ। ଏବଂ ଆଜିର ରାୟ ନିଶ୍ଚିତ ଭାବରେ ଆକୁ ଆହୁରି ଦୃଢ଼ୀଭୂତ କରୁଛି ଏବଂ ଯୋଉମାନେ ଏଭଳି କାମରେ ଲିପ୍ତ ରହିବେ ନିଶ୍ଚିତ ଭାବରେ ଆଇନର ପଞ୍ଜା ଭିତରକୁ ସେମାନେ ଯିବେ ଏବଂ କଠୋର ଦଣ୍ଡ ଏଥିପାଇଁ ହବ। ଏଇଟା ଗୋଟେ ରୁଗ୍ଣ ମାନସିକତା। ଆମେ ପିଲାମାନଙ୍କୁ ପିଲାମାନଙ୍କ ପର୍ନୋଗ୍ରାଫି ୟୁଜ୍ କରିବା, ଦେଖିବା, ଡାଉନଲୋଡ୍ କରିବା ଏଇଟା ଆମର ଭଲ ମାନସିକତାକୁ ଗୋଟେ ସୁସ୍ଥ ମାନସିକ ବ୍ୟକ୍ତିର ପରିଚୟ ନୁହେଁ। ଏହା ପିଲାମାନଙ୍କୁ ବେଶୀ ଆହୁରି ଭଲନେରେବୁଲ୍ କରିଦେଉଛି ଏବଂ କରିଦେବାର ଆଶଙ୍କା ମଧ୍ୟ ରହୁଛି, ଯୋଉଟାକି ଆମର ମାନ୍ୟବର କୋର୍ଟ ତାକୁ ଅନୁଭବ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏଇଟା ସମସ୍ତ ଦେଶବାସୀଙ୍କ ପାଇଁ। କିନ୍ତୁ ପୂର୍ବରୁ ମାଡ୍ରାସ୍ ହାଇକୋର୍ଟଙ୍କ ରାୟ ଯାହା ଥିଲା ଆକୁ ନେଇ କୌଣସି ପ୍ରକାରର ଆପତ୍ତି ନଥିଲା ଶ୍ରୁତ ମ୍ୟାଡାମ ଅନୁରାଧା ମହାନ୍ତି, କିଭଳି ଆକୁ ଦେଖୁଛନ୍ତି? ଖାସ କରି ସୁପ୍ରିମକୋର୍ଟଙ୍କର ଏଭଳି ଏକ ରାୟ ଆସିବା ବଡ଼ ଜରୁରୀ ଥିଲା କି? ମ୍ୟାଡାମ ଶୁଣିପାରୁଛନ୍ତି? ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତେବେ ଅନୁରାଧା ମହାନ୍ତି, ମହିଳା ଅଧିକାର କର୍ମୀ, ଯାହା କହୁଥିଲେ ଯେ ସୁପ୍ରିମକୋର୍ଟଙ୍କର ଏ ରାୟ ନିଶ୍ଚିତ ଭାବେ ଏକ ବଡ଼ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଛୋଟ ପିଲାଙ୍କ ସହ ଜଡ଼ିତ ଅଶ୍ଳୀଳ କମେଣ୍ଟ ଦେଖିବା ଏବଂ ସେଭଳି ଭିଡ଼ିଓ ଡାଉନ୍ଲୋଡ୍ କରିବା ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ¶¶